ଆଜିର ଏଇ ଭିଡ଼ିଓରେ ଆମେ ଛୁଆମାନଙ୍କର ଶରୀରର ରଙ୍ଗକୁ ନେଇକି କଥା ହେବା। ସବୁ ମା ବାପାମାନେ ଚାହିଁଥାନ୍ତି କି ତାଙ୍କର ଶିଶୁ ଗୋରା ହଉ, ସୁନ୍ଦର ହଉ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ନିହାତି ଭାବରେ କହି ରଖିବି, ସେଟା ତାର ପ୍ୟାରେଣ୍ଟସ୍ ମାନଙ୍କର ଜିନ୍ ଉପରେ ଡିପେଣ୍ଡ କରିଥାଏ, ମାନେ ତା ମା ବାପାଙ୍କର ଜିନ୍ସ ଉପରେ ଡିପେଣ୍ଡ କରିଥାଏ। ଯଦି ଆପଣ ଭାବୁଥିବେ କି ଆପଣ ଶିଶୁର କଲରକୁ ପୁରା ଚେଞ୍ଜ କରିପାରିବେ, ତାହେଲେ ଏଟା ବିଲକୁଲ ବି ପସିବଲ୍ ନୁହେଁ, ଏଟା ବିଲକୁଲ ବି ହେଇପାରିବନି। ବହୁତ ଲୋକ ଭାବିଥାନ୍ତି କି ପ୍ରେଗନେନ୍ସି ଟାଇମ୍ରେ ଏମିତି ବହୁତ କିଛି ଜିନିଷ ଅଛି, ସେସବୁ ଜିନିଷକୁ ଖାଇବା ଦ୍ୱାରା ତାଙ୍କର ଆଗକୁ ଯେଉଁ ଶିଶୁ ଜନ୍ମ ନେବ, ତାର କଲର୍ ପୁରା ଗୋରା ହେବ। ଯେମିତି କୁହାଯାଇଥାଏ କି ନଡ଼ିଆ ଖାଇବା ଦ୍ୱାରା ଶିଶୁର ରଙ୍ଗ ଗୋରା ହେଇଥାଏ, କିମ୍ବା କମଳା ଖାଇବା ଦ୍ୱାରା ଶିଶୁର ରଙ୍ଗ ଗୋରା ହେଇଥାଏ, କିମ୍ବା ଆଉ କୌଣସି ଧଳା ଜିନିଷ ଖାଇବା ଦ୍ୱାରା ଶିଶୁର ରଙ୍ଗ ଗୋରା ହେଇଥାଏ। ତ ଆପଣ ଜାଣି ରଖନ୍ତୁ କି ଏମିତି ବିଲକୁଲ ବି ହୁଏନି, କାହିଁକି ନା ଏସବୁ ଜିନିଷର କିଛି ପ୍ରୁଫ୍ ନାହିଁ। କିନ୍ତୁ ହଁ, ଏକଥା ସତ କି ଏଇସବୁ ଜିନିଷ ଖାଇବା ଦ୍ୱାରା ମହିଳାଙ୍କ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ, ତାଙ୍କୁ ଠିକ୍ ମାତ୍ରାରେ ଯେଉଁ ସବୁ ଭିଟାମିନ୍ସ ମିଳିବା କଥା, ସେସବୁ ଜିନିଷ ମିଳିପାରିଥାଏ। କିନ୍ତୁ ଏଇ ଜିନିଷର କିଛି ପର୍ଟିକୁଲାର, ମାନେ କିଛି ସେମିତି ପ୍ରୁଫ୍ ହେଇନି ଆଜି ପର୍ଯ୍ୟନ୍ତ କି ଏସବୁ ଜିନିଷ ଖାଇବା ଦ୍ୱାରା ମହିଳାଙ୍କର ଯେଉଁ ଶିଶୁ ଜନ୍ମ ନେବ, ସେ ପୁରା ଗୋରା ହେଇକି ଜନ୍ମ ନେବ। କିନ୍ତୁ ଆପଣ ଯଦି ଚାହିଁବେ, ତାହେଲେ ଆପଣ କିଛି ସେମିତି କେୟାର କରିକି, ଆପଣଙ୍କର ଶିଶୁ ପାଇଁ ଆପଣ ସେମିତି କିଛି କାମ କରିକି ଆପଣଙ୍କର ଶିଶୁର କଲର୍କୁ ଆପଣ ଟିକେ ସଫା କରିପାରିବେ। କିନ୍ତୁ ଯଦି ଆପଣ ଭାବୁଥିବେ କି ମୋର ଛୁଆର କଲର୍ ଏତେ କମ୍ ଅଛି, ମୁଁ ତାକୁ ପୁରା ଗୋରା କରିବି, ତାହେଲେ ସେଟା ଆପଣ ବିଲକୁଲ ବି ମନରୁ କାଢ଼ି ଦିଅନ୍ତୁ। ସେମିତି ବିଲକୁଲ ହେବନି। ହଁ, ଏମିତି ହେଇପାରେ କି ତାର କମ୍ପ୍ଲେକ୍ସନ୍, ମାନେ ତାର ସ୍କିନ୍ର ଯେଉଁ କଲର୍ଟା, ସେଇଟା ଟିକେ ଚେଞ୍ଜ ହେଇପାରେ, ଟିକେ ତାର ସେଇଟା ସଫା ହେଇପାରେ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଆମ ଶିଶୁର କଲର୍କୁ ଆମେ କେମିତି ଟିକେ ସଫା କରିବା। ତ ପ୍ରଥମ ଟିପ୍ ହେଉଛି, ଆପଣ ଆପଣଙ୍କର ଶିଶୁକୁ ରେଗୁଲାରଲି ମାଲିସ କରନ୍ତୁ। ତ ଆପଣ ଜାଣି ରଖନ୍ତୁ କି ଯେତେବେଳେ ଶିଶୁକୁ ଆପଣ ମାଲିସ କରୁଛନ୍ତି, ସେଇଟା ତା ପାଇଁ ତ ବହୁତ ଭଲ। କିନ୍ତୁ ମାଲିସ କରିବା ଦ୍ୱାରା ଶିଶୁର ଶରୀରରେ ବ୍ଲଡ଼ ଫ୍ଲୋ ବହୁତ ଭଲସେ ହେଇଥାଏ, ତାର ହାଡ଼ ଷ୍ଟ୍ରଙ୍ଗ ହେଇଥାଏ, ତାର ସ୍କିନ୍ରେ ଗ୍ଲୋ ଆସିଥାଏ, ଯାହାଫଳରେ ଶିଶୁର ଶରୀରର କଲର୍ଟା ଟିକେ ଚେଞ୍ଜ ହେଇଥାଏ। କିନ୍ତୁ ଆପଣ ଏକଥା ମନେ ରଖିବେ କି ଶିଶୁକୁ ଯେତେବେଳେ ଆପଣ ମାଲିସ କରୁଛନ୍ତି, ତାର ମିନିମମ୍ ଅଧ ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ଆପଣ ତାକୁ ଗାଧେଇ ଦେବେ। ଆପଣ ଭାବିବେନି କି ମୁଁ ତାକୁ ତେଲ ମାଲିସ କରିକି ଏମିତି ଛାଡ଼ିଦେବି, ତା ଦେହରେ ତେଲଟା ପୁରା ପିଇଲା ପରେ ହିଁ ମୁଁ ତାକୁ ଗାଧେଇବି। ଏ ଭୁଲ ଆପଣ ବିଲକୁଲ ବି କରିବେନି। ନହେଲେ ଆପଣ ତେଲ ଲଗେଇକି ଯେତେବେଳେ ତାକୁ ଛାଡ଼ିଦେବେ, ତା ଦେହରେ ବାହାରର ଧୂଳି ସବୁ ଆସିକି ଲାଗିକି ରହିବ, ଯାହାଫଳରେ ଆପଣଙ୍କର ବେବିର ଯେଉଁ କଲର୍ ଥିବ, ଶରୀରର ଯେଉଁ ରଙ୍ଗ ଥିବ, ଧୀରେ ଧୀରେ ସେଟା କଲର୍ କମ୍ ହେଇ ହେଇ ଆସିବ। ଟିପ୍ ନମ୍ବର 2ରେ, ଆପଣ ଯଦି ଯେଉଁ ଅଟା ଚକଟା ଯଦି ଆପଣଙ୍କର ଶିଶୁର ଶରୀରରେ ଯଦି ସେଟା ଯଦି ପ୍ୟାକ୍ ଟାଇପ୍ର ଯଦି ଲଗେଇବେ, ତାହେଲେ ଶିଶୁର ଶରୀରରେ ଯେଉଁ ଏକ୍ସଟ୍ରା ଯେଉଁ ଚୁଟି ଥାଏ, ସେଇ ସବୁ ଉଠି ଆସେ ଧୀରେ ଧୀରେ, ଯାହାଫଳରେ ଆପଣଙ୍କ ଶିଶୁର ଯେଉଁ ରଙ୍ଗ ଥିବ, ସେଇଟା ଧୀରେ ଧୀରେ ସଫା ହେଇଯିବ। ନମ୍ବର 3ରେ, ଆପଣ ମନେ ରଖନ୍ତୁ କି 2 ବର୍ଷରୁ କମ୍ ଶିଶୁମାନଙ୍କ ଶରୀରରେ ଆପଣ କୌଣସି ବି କେମିକାଲ ଆଉ କୌଣସି ବି ଆପଣ ହାର୍ଡ଼ ଜିନିଷ ୟୁଜ୍ କରିବେନି, ଯେମିତି ସାବୁନ ହେଲା କିମ୍ବା ଆଉ କୌଣସି ବି ଜିନିଷ। ଆପଣ ସବୁବେଳେ ମନେ ରଖିବେ, ଯେଉଁ ଜିନିଷ ବି ଆପଣଙ୍କ ଶିଶୁର ସ୍କିନ୍ରେ ଲଗାଉଛନ୍ତି, ସେଇଟା ଯେମିତି ଶିଶୁମାନଙ୍କ ପାଇଁ ହିଁ ତିଆରି ହେଇଥିବ ଆଉ ସେଇଟା ପୁରା ଯେମିତି ସେଫ୍ ଥିବ। ଟିପ୍ ନମ୍ବର 4ରେ, ଆପଣ ଗୋଟେ ବର୍ଷରୁ ବଡ଼ ଛୁଆମାନଙ୍କ ଶରୀରରେ ଆପଣ ବେସନରେ ଯଦି ମହୁ ମିଶାଇକି ସେଇଟା ତାର ସାବୁନ ବଦଳରେ ଯଦି ତା ଶରୀରରେ ଆପଣ ଆପ୍ଲାଏ କରିବେ, ତାହେଲେ ସେଇଟା ତା ପାଇଁ ବହୁତ ଭଲ ରହିବ। ଏହାଦ୍ୱାରା ଶିଶୁର କଲର୍ରେ ଟିକେ ଚେଞ୍ଜ ଆସିବ। ଟିପ୍ ନମ୍ବର 5ରେ, ଆପଣ ଆପଣଙ୍କର ଶିଶୁକୁ ଡାଇରେକ୍ଟ ସୂର୍ଯ୍ୟକିରଣ ସାମ୍ନାକୁ ଆଣିବାକୁ ଟିକେ ଆଭଏଡ଼ କରିବେ। ଯଦି ଆପଣଙ୍କର ଶିଶୁ ଗୋଟେ ବର୍ଷରୁ ବଡ଼ ଅଛି, ତାହେଲେ ଆପଣ ତା ସ୍କିନ୍ରେ ଯଦି ସନସ୍କ୍ରିନ୍ ଲଗେଇବେ, ତାହେଲେ ସେଇଟା ବହୁତ ଭଲ ହେବ। କିନ୍ତୁ ଆପଣ ସବୁବେଳେ ଖରାଠାରୁ ଆପଣଙ୍କର ଶିଶୁକୁ ଦୂରେଇ ରଖିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି ଟିପ୍ସ କହିଲି, ସେଇ ପାଞ୍ଚଟି ଟିପ୍ସକୁ ଆପଣ ନିହାତି ଭାବରେ ଫଲୋ କରନ୍ତୁ। ଦେଖିବେ, ଆପଣ ଆପଣଙ୍କର ଶିଶୁର କଲର୍କୁ ପୁରା ତ ଚେଞ୍ଜ କରିପାରିବେନି, କିନ୍ତୁ ନିହାତି ଭାବରେ ଆପଣଙ୍କର ଶିଶୁର ଯେଉଁ କଲର୍ ଥିବ, ସେଥିରେ ନିହାତି ଭାବରେ ହାଲକା ପରିବର୍ତ୍ତନ ଆସିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।